ଆଜି ଅନେକ ବିଶ୍ୱାସୀ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରନ୍ତି, ଯଦି ଯୀଶୁ କ୍ରୁଶରେ ପରିତ୍ରାଣର ସମସ୍ତ କାର୍ଯ୍ୟ ସମାପ୍ତ କରିଦେଲେ, ତେବେ ଆଜି ଉପବାସ କରିବାର ଆବଶ୍ୟକତା ଅଛି କି? ଆଜିର ବିଶ୍ୱାସୀଙ୍କ ପାଇଁ ଉପବାସ ନିହାତି ଆବଶ୍ୟକ କି? କେହି କେହି କୁହନ୍ତି, ବଳିଦାନ ଶେଷ ହୋଇଗଲା, ବ୍ୟବସ୍ଥା ଶେଷ ହୋଇଗଲା, ସେହିପରି ଆଜି ଉପବାସ ଆଉ ଆବଶ୍ୟକ ନାହିଁ। ଏହା ତ ପୁରାତନ ନିୟମର ପ୍ରଥା। ଆଉ କିଛି ବିଶ୍ୱାସ କରନ୍ତି ଯେ ଉପବାସ ଏବେ ମଧ୍ୟ ଗୋଟିଏ ଶକ୍ତିଶାଳୀ ଆତ୍ମିକ ଅସ୍ତ୍ର। ତେବେ ସତ୍ୟ କଣ? ଆସନ୍ତୁ ଏହାର ଉତ୍ତର ବାଇବଲ ଆଧାରରେ ବୁଝିବା। ପ୍ରିୟ ପ୍ରଭୁଙ୍କ ଲୋକ ସମସ୍ତେ, ଆପଣ ସମସ୍ତଙ୍କୁ ମୋର ଏହି ୟୁଟ୍ୟୁବ ଚ୍ୟାନେଲ ଫେମସ ସିନରରେ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ସ୍ୱାଗତ କରୁଅଛି। ବିଭିନ୍ନ ଗବେଷଣା ଅନୁସାରେ ଦୁନିଆରେ ପ୍ରାୟ 10,000ରୁ ଅଧିକ ରିଲିଜନ ବା ଧର୍ମ ରହିଅଛି। ଯେକୌଣସି ଧର୍ମ ହେଉ, ଖ୍ରୀଷ୍ଟିଆନ ହେଉ ବା ଇସଲାମ, ହିନ୍ଦୁ ହେଉ ବା ବୌଦ୍ଧ, ଜୈନ ହେଉ ବା ଶିଖ, ପ୍ରତ୍ୟେକ ଧର୍ମରେ ଆପଣମାନେ ଦେଖୁଛନ୍ତି, ଜାଣିଛନ୍ତି ଯେ ଏହି ଉପବାସ କନସେପ୍ଟ, ଏହି ଉପବାସ ପାଳନ ବିଧି ରହି ଆସିଅଛି। ଏଥିରୁ ସ୍ପଷ୍ଟ ଯେ ଏହି ଫାଷ୍ଟିଂ ବା ଉପବାସର ଇମ୍ପୋର୍ଟାନ୍ସ, ଏହି ଉପବାସର ଗୁରୁତ୍ୱ ଯେ କେତେ ଅଧିକ ଯେକୌଣସି ଧର୍ମ ପାଇଁ ଏବଂ ଧର୍ମର ଲୋକମାନଙ୍କ ପାଇଁ, ଏହା ଆମେ ଜାଣିବାକୁ ପାଉଛୁ। ମନେ ରଖନ୍ତୁ, ଉପବାସର ମୂଲ୍ୟ, ଉପବାସର ଗୁରୁତ୍ୱ ଉଭୟ ପୁରାତନ ନିୟମ ଏବଂ ନୂତନ ନିୟମ ଆମକୁ ଶିକ୍ଷା ଦିଏ। ତେବେ ଏହି ଉପବାସ କହିଲେ କଣ? ଉପବାସ ହେଉଛି ଖାଦ୍ୟପେୟ ପରିତ୍ୟାଗ କରି ସତ୍ୟ ଈଶ୍ୱରଙ୍କ ନିମନ୍ତେ କ୍ଷୁଧିତ ହେବା, ତୃଷିତ ହେବା। ଖାଦ୍ୟପେୟ ଠାରୁ ଦୂରରେ ରହି ପ୍ରାର୍ଥନା ସହ, ପ୍ରଶଂସା ସହ, ଧନ୍ୟବାଦ ସହ, ଆରାଧନା ସହ, ବାଇବଲ ଅଧ୍ୟୟନରେ ସମୟ ବିତାଇ ସତ୍ୟ ଈଶ୍ୱରଙ୍କ ସଙ୍ଗତିରେ ରହିବା। ପୁରାତନ ନିୟମରେ ଉପବାସ ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ପରମେଶ୍ୱର ଏହାକୁ ପବିତ୍ର ପର୍ବ ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଉପବାସ ଗୁରୁତ୍ୱପୂର୍ଣ୍ଣ ଏବଂ ଆବଶ୍ୟକୀୟ, ଏହାର 3ଟି ପ୍ରମାଣ ନୂତନ ନିୟମରେ ମଧ୍ୟ ଦେଖିବାକୁ ମିଳେ। ପ୍ରଥମ ପ୍ରମାଣ ହେଲା ମାଥ୍ୟୁ ଲିଖିତ ସୁସମାଚାର 6 ପର୍ବ 5ରୁ 6 ପଦରେ ଉଲ୍ଲେଖ ଅଛି, ପାର୍ବତ୍ୟ ଉପଦେଶରେ ପ୍ରଭୁ ଯୀଶୁ ପ୍ରାର୍ଥନା କରିବା ସମୟରେ ଏହି ବାକ୍ୟକୁ 2 ଥର ବ୍ୟବହାର କରିଛନ୍ତି। ପ୍ରଥମେ ନେଗେଟିଭ, ନକାରାତ୍ମକ ଓ ଶେଷରେ ପଜିଟିଭ, ସକାରାତ୍ମକ ଶିକ୍ଷା ଦେଇ ଶେଷ କରନ୍ତି। ଏହାର ଅର୍ଥ ପ୍ରାର୍ଥନା ବିଶ୍ୱାସୀଙ୍କ ଜୀବନର ସାଧାରଣ ଓ ଆବଶ୍ୟକୀୟ ଅଂଶ ଅଟେ। ସେହିପରି ସେହି ସମାନ ଅଧ୍ୟାୟରେ 16ରୁ 17 ପଦରେ ପ୍ରାର୍ଥନା ପରି ସମାନ ଧରଣରେ ଉପବାସ ବିଷୟରେ ଶିକ୍ଷା ଦିଅନ୍ତି। ସେହି ସମାନ ଭାବେ ପ୍ରଥମେ ନେଗେଟିଭ, ନକାରାତ୍ମକ ଓ ଶେଷରେ ପଜିଟିଭ, ସକାରାତ୍ମକ ଶିକ୍ଷା ଦେଇ ଶେଷ କରନ୍ତି। ପ୍ରାର୍ଥନା କରିବା ସମୟରେ ଏହିପରି କର ନାହିଁ, କିନ୍ତୁ ଏହିପରି କର। ଉପବାସ କରିବା ସମୟରେ ଏହିପରି କର ନାହିଁ, କିନ୍ତୁ ଏହିପରି କର। ଅର୍ଥାତ୍ ସ୍ପଷ୍ଟ ଭାବେ ନିଜ ଶିକ୍ଷାରେ ପ୍ରଭୁ ଯୀଶୁ ପ୍ରାର୍ଥନା ଏବଂ ଉପବାସକୁ ସମାନ ଗୁରୁତ୍ୱ ଦେଇଛନ୍ତି, ସମାନ ସ୍ତରରେ ରଖିଛନ୍ତି। ଏହା ଦର୍ଶାଏ ଯେ ପ୍ରାର୍ଥନା ଯେପରି, ସେହିପରି ଉପବାସ ବିଶ୍ୱାସୀଙ୍କ ଜୀବନର ସାଧାରଣ ଏବଂ ଗୁରୁତ୍ୱପୂର୍ଣ୍ଣ ଆତ୍ମିକ ଅଭ୍ୟାସ ଅଟେ। ଦ୍ୱିତୀୟ ପ୍ରମାଣ ହେଲା ମାଥ୍ୟୁ ଲିଖିତ ସୁସମାଚାର 9 ପର୍ବ 14ରୁ 15 ପଦରେ ବାପ୍ତିଜକ ଯୋହନଙ୍କ ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କୁ ଗୋଟିଏ କଥା ପଚାରିଲେ, ଆମ୍ଭେମାନେ ଓ ଫାରୁସୀମାନେ ଉପବାସ କରୁ, କିନ୍ତୁ ଆପଣଙ୍କ ଶିଷ୍ୟମାନେ ଉପବାସ କରନ୍ତି ନାହିଁ, କାହିଁକି? ଏହି ପ୍ରଶ୍ନର ଉତ୍ତରରେ ପ୍ରଭୁ ଯୀଶୁ କହିଲେ, ବର ଯେ ପର୍ଯ୍ୟନ୍ତ ବରଯାତ୍ରୀମାନଙ୍କ ସହିତ ଥାନ୍ତି, ସେ ପର୍ଯ୍ୟନ୍ତ ସେମାନେ କି ଶୋକ କରିପାରନ୍ତି, କିନ୍ତୁ ସମୟ ଆସିବ ଯେତେବେଳେ ସେମାନଙ୍କ ଠାରୁ ବରଙ୍କୁ କାଢି ନିଆଯିବ, ଆଉ ସେତେବେଳେ ସେମାନେ ଉପବାସ କରିବେ। ଅର୍ଥାତ୍ ଉପବାସ ଗୁରୁତ୍ୱପୂର୍ଣ୍ଣ ଏବଂ ଆବଶ୍ୟକୀୟ।
तृतीय प्रमाण है साधु पाउलंक सेवक पदर गोटे चिन्ह सेवक पदर गोटे अंश बोली उपवास को दर्शा जाइछि। द्वितीय करिन्थिय 6 पर्व रे साधु पाउल निज सेवा कार्य को व्याख्या करबा समय से तांको सेवारे सम्मुखीन होइथिबा कष्ट परीक्षा और अनुभव गुडिकर एक लंबा लिस्ट बा तालिका वर्णना करिसंती एवं 5 पदर शेष रे देखुछु सही तालिका रे उपवास मध्य रहिछि। यह दर्शाए जे ईश्वरंक सत्य सेवक हेबा पई उपवास निहाती आवश्यक एवं उपवास द्वारा साधु पाउल निजे ईश्वरंक सेवक बोली प्रमाणित हेले। द्वितीय करिन्थिय 11 पर्व 23 रु 27 पदरे साधु पाउल तांको सेवा काल रे जेते दुख कष्ट निर्यातना और विपद मध्यरु गले सेगुडी को एठारे वर्णना करी पुणी थरे प्रमाण करुछंती जे से किपरि ख्रीष्टंकर सेवक अटंती। सही लंबा लिस्ट बा तालिका रे 27 पदरे लेखा अछि क्षुधा और तृष्णा रे अनेक थर उपवास रे अर्थात क्षुधा और तृष्णा एक कथा एवं उपवास आउ एक अलगा कथा। साधु पाउल एही दुईटी को अलगा भावे उल्लेख करिसंती। एही दुईटी एक नुहे। क्षुधा और तृष्णा हेउछि जेतेबेले खाइबाकू किछि न थाए सेथिपाई न खाइबा न पीबा, किंतु उपवास हेउछि जेतेबेले खाइबाकू थाए किंतु ईश्वरंक पाई निजे अस्वीकार करी निजे खाद्य को अनिच्छा प्रकाश करी खाद्य छाड़ी देबा। एही प्रकारे साधु पाउल निजको ईश्वरंक सेवक ख्रीष्टंकर सेवक भावे प्रमाण करंती एवं एही सब प्रमाण करे जे उपवास एबे मध्य गुरुत्वपूर्ण एवं आवश्यक अटे। मने रखंतु उपवासर एक निर्दिष्ट उद्देश्य रहिबा उचित। बाइबल रे प्रत्येक उपवास पछरे गोटिए उद्देश्य रही अछि। केही मध्य बाइबल रे कारण बिना उपवास करि नथिले। दानिएल उपवास कले प्रार्थनार उत्तर पाइबा पाई। मोसा उपवास कले 10 आज्ञा प्राप्ति पूर्वरु। एस्टर उपवास कले जिहुदी जाति को बंचाइबा पाई। एजरा उपवास कले यात्रा रे सुरक्षा पाइबा पाई। जिहोशाफट उपवास कले युद्धरु रक्षा पाइबा निमंते। निहिमिया उपवास कले जेरुसालेम प्राचीर पुनर्निर्माण पाई। पाउल उपवास कले सेवा कार्यर दिग्दर्शन पाई। जीसु उपवास कले सेवा कार्य आरंभ करिबा पूर्वरु। आमे देखुछु प्रत्येक उपवास पछरे एक स्पष्ट आत्मिक उद्देश्य थिला। तेणु आमे समस्त मध्य स्पष्ट निर्दिष्ट उद्देश्य रखी उपवास करिबा उचित। प्रत्येक विश्वासींक पई उपवासर महत्व उपवासर गुरुत्व जानिबा आवश्यक। इस्राएल रो सबुठु दुष्ट राजा मानक मध्यरु जणे हेले राजा आहाब। सही राजा मूर्ति पूजा कले, भविष्यत वक्ता मानक निर्यातना देले और परमेश्वरंक दृष्टि रे अनेक अपराध कले एवं परमेश्वरंक क्रोधर पात्र हेले। प्रथम राजावली 16 पर्व 30 रु 31 पदरे लेखा जाइछि। राजा आहाब अपना पूर्ववर्ती समस्तंक अपेक्षा सदा प्रभुंक दृष्टि रे अधिक कुकर्म कले। पाप पथरे चलिबार तांक प्रति हालुका विषय हला। किंतु एही दुष्ट राजा आहाब जेतेबेले परमेश्वरंक दंडर घोषणा भविष्यत वक्ता एलियंक ठारु सुनिले प्रथम राजावली 21 पर्व 27 पदरे लेखा जाइछि। आहाब एही सबु कथा सुनन्ते अपना वस्त्र चिरिले और अपना देहरे अखा पिंधि उपवास करी अखारे सोइले पुणी धीरे धीरे चलिले। आमे देखुछु परमेश्वर आहाब को क्षमा करिदेले। प्रथम राजावली 21 पर्व 29 पदरे परमेश्वर कहुछंती आहाब आम्भ साक्षातरे नम्र होई अछि, सेथिपाई आम्भे ताहार समय रे सही अमंगल घटाइबा नाही।
ଚିନ୍ତା କରନ୍ତୁ, ଉପବାସ ଯଦି ଏତେ ଦୁଷ୍ଟ ରାଜା ଆହାବ ପାଇଁ ଏହା କରିପାରେ, ତେବେ ଆମ ପାଇଁ କଣ ନ କରିବ? ପ୍ରିୟ ପ୍ରଭୁଙ୍କ ଲୋକ ସମସ୍ତେ, ଇତିହାସ ବଦଳିଯାଏ ଯେତେବେଳେ ପରମେଶ୍ୱରଙ୍କ ଲୋକମାନେ ଉପବାସ କରନ୍ତି। ବାଇବଲରେ ଅନେକଙ୍କ ଉପବାସ ଇତିହାସକୁ ପରିବର୍ତ୍ତନ କରିଦେଇଛି। ଅସୁବିଧା ପରିସ୍ଥିତିରେ ବଡ଼ ଟର୍ଣ୍ଣିଂ ପଏଣ୍ଟ, ବଡ଼ ଭିନ୍ନ ମୋଡ଼ ଆଣିଛି। ସଙ୍କଟର ସମୟରେ ଉପବାସ ଉଦ୍ଧାରର କାରଣ ହୋଇଛି। ଉପବାସ ଦ୍ୱାରା ପରାଜୟକୁ ବିଜୟରେ ପରିବର୍ତ୍ତନ କରାଯାଇଛି। ଉପବାସ ଦ୍ୱାରା ନିରାଶା ଆଶାରେ ପରିଣତ ହୋଇଛି। ଉପବାସ ଦ୍ୱାରା ପରମେଶ୍ୱରଙ୍କ ଦୟା, ଅନୁଗ୍ରହ ଓ ହସ୍ତକ୍ଷେପ ପ୍ରକାଶ ପାଇଛି। ସେଥିପାଇଁ ବାଇବଲ ଆମକୁ ଶିଖାଏ ଯେ ଉପବାସ ଆଜି ମଧ୍ୟ ଶକ୍ତିଶାଳୀ ଆଧ୍ୟାତ୍ମିକ ଅସ୍ତ୍ର ଅଟେ। ଆଜିର ବିଶ୍ୱାସୀମାନଙ୍କ ପାଇଁ ଉପବାସ ଗତକାଲି ଆବଶ୍ୟକ ଥିଲା, ଆଜି ମଧ୍ୟ ଆବଶ୍ୟକ ଏବଂ ଆଗକୁ ମଧ୍ୟ ସଦାକାଳ ଆବଶ୍ୟକ ରହିବ। ପ୍ରଭୁ ଏହି ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।